ପୁରୀର ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ 16ତମ ଶ୍ରୀକ୍ଷେତ୍ର କ୍ରୀଡ଼ା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ କ୍ରୀଡ଼ା ସାମ୍ବାଦିକ ରଞ୍ଜିତ ମିଶ୍ରଙ୍କ ସମେତ 12 ଜଣ କ୍ରୀଡ଼ା ପ୍ରତିଭାଙ୍କୁ ଶ୍ରୀକ୍ଷେତ୍ର କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି। ଜାତୀୟ କ୍ରୀଡ଼ା ଦିବସ ଅବସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗ ଦେଇ ଶୃଙ୍ଖଳିତ ହେବାକୁ ପରାମର୍ଶ ଦେବା ସହିତ ଖେଳକୁ ନେଇ ଓଡ଼ିଶା ସରକାରଙ୍କ ଆନ୍ତରିକତାକୁ ପ୍ରଶଂସା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଏବଂ ଆନ୍ତର୍ଜାତିକ ଚେସ୍ ତାରକା ଅପରାଜିତା ଗୋଚ୍ଛିକାର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେଲ୍ଫ ଡିଫେନ୍ସ ଏକାଡେମୀ ଓ ପୁରୀ ଜୁଡ଼ୋ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ଅଧ୍ୟକ୍ଷତା କରିଥିବା ବେଳେ ସାଧାରଣ ସମ୍ପାଦକ ସବ୍ୟସାଚୀ ରଥ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। କ୍ରୀଡ଼ା ଶିକ୍ଷକ ରାଜକିଶୋର ମହାନ୍ତି, ସନ୍ତୋଷ ପାତ୍ର, କ୍ରୀଡ଼ା ଶିକ୍ଷୟତ୍ରୀ ଲକ୍ଷ୍ମୀପ୍ରିୟା ନାଥ, ଗୋପାଳ ଚନ୍ଦ୍ର ପରିଡ଼ା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପବିତ୍ର ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଧରାବତରଣ କରି ପାପିଷ୍ଠଙ୍କୁ ସଂହାର କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଉତ୍ସବ ସମଗ୍ର ମାନବ ସମାଜରେ ପାଳିତ ହୋଇଆସୁଛି। ଶ୍ରୀକ୍ଷେତ୍ରରେ ଥିବା ବୈଷ୍ଣବ ମଠଗୁଡ଼ିକରେ ଜନ୍ମାଷ୍ଟମୀ ପାଳିତ ହେବା ସହ ପୁରୀ ସହର ଓ ଜିଲ୍ଲାର ପୁରପଲ୍ଲୀର ମନ୍ଦିର ସମେତ ଘରେ ଘରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଲୀଳାମୟ ଭଗବାନଙ୍କର ଆନନ୍ଦମୟ ଆବିର୍ଭାବ ଭକ୍ତଙ୍କ ମନରେ ନୂତନ ଦିଗ୍ଦର୍ଶନ ସୃଷ୍ଟି କରିବା ସହ ବିଶ୍ୱରେ କରୋନା ମହାମାରୀର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଭଗବାନଙ୍କ ନିକଟରେ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରିଥିଲେ। ଶ୍ରୀକୃଷ୍ଣଙ୍କୁ ଦୁଗ୍ଧରେ ସ୍ନାନ କରିବା ପରେ ବିଭିନ୍ନ ସୁବାସିତ ଫୁଲରେ ସଜେଇ ବିଭିନ୍ନ ଫଳମୂଳ ସହ ନଡ଼ିଆକୋରା, ରାଶିକୋରା, ଲଡ଼ୁ, ଖୁଆପେଡ଼ା, ଛେନା ଏବଂ ପିଠା ଆଦି ଭୋଗ କରି ପୂଜାର୍ଚ୍ଚନା କରିଥିଲେ। ଅନେକ ଶ୍ରଦ୍ଧାଳୁ ଶ୍ରୀଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ପାଠ କରୁଥିବା ଦେଖିବାକୁ ମିଳିଥିଲା। କେତେକ ସ୍ଥାନରେ ସାମୂହିକ ଭାଗବତ ପାରାୟଣ, ଗୀତାପାଠ ଆଦି କରାଯାଇଥିଲା। ସେହିପରି କେତେକ ସଂଗଠନ ପକ୍ଷରୁ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆନ୍ତର୍ଜାତିକ ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ଅତି ସୁନ୍ଦର ଓ ନିଖୁଣ ଭାବେ ଭଗବାନ କୃଷ୍ଣଙ୍କ ବାଲ୍ୟଲୀଳାକୁ ଏହି ବାଲୁକା ଚିତ୍ରକଳାରେ ସ୍ଥାନ ଦେଇଛନ୍ତି। କୋଭିଡ ମହାମାରୀ କବଳରୁ ଦେଶ ସମେତ ରାଜ୍ୟକୁ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ରକ୍ଷା କରନ୍ତୁ ବୋଲି ବାଲୁକା କଳା ମାଧ୍ୟମରେ ସେ ପ୍ରାର୍ଥନା କରିଛନ୍ତି। ଆଫଗାନିସ୍ତାନରେ ମହିଳାଙ୍କ ଉପରେ ଚାଲିଥିବା ବର୍ବରତାକୁ ନେଇ ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ନିର୍ମାଣ କରିଛନ୍ତି ସ୍ୟାଣ୍ଡ ଆନିମେସନ। ସମଗ୍ର ବିଶ୍ୱ ଯେତେବେଳେ ନାରୀ ଜାତିକୁ ସମ୍ମାନ ଦେଇଆସୁଛନ୍ତି, ସେତେବେଳେ ତାଲିବାନମାନେ ଆଫଗାନିସ୍ତାନ ଦଖଲ କରିବା ପରେ ତାଲିବାନୀ ଆତଙ୍କମାନେ ଆଫଗାନୀ ମହିଳାମାନଙ୍କ ଉପରେ ବର୍ବରତା, ନିର୍ଯାତନା ଓ ଘୃଣ୍ୟତା ଚରମ ସୀମାର ଏକ ଖୋଲା ଉଲ୍ଲଂଘନ କରୁଛନ୍ତି। ତାଲିବାନୀ ଆତଙ୍କମାନଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ନିଜର ଛୋଟ କଅଁଳ ଶିଶୁକୁ ବିମାନ ବନ୍ଦରରେ ଛାଡ଼ି ଚାଲିଯିବା ଛାତିଥରା ହୃଦୟ ବିଦାରକ ଦୃଶ୍ୟଗୁଡ଼ିକୁ ଶିଳ୍ପୀ ଶ୍ରୀ ଦାସ ନିଜ ସ୍ୟାଣ୍ଡ ଆନିମେସନରେ ଦର୍ଶାଇଛନ୍ତି। ଜାତୀୟ ରାଜପଥ ଚନ୍ଦନପୁର ନିକଟସ୍ଥ ଅଗ୍ନିଢାବା ସମ୍ମୁଖରେ ଏକ କାର୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରୁ 5 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଖବର ପାଇ ଚନ୍ଦନପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର୍କୁ ଜବତ କରି ତଦନ୍ତ ଚଳାଇଛି। ଖବରରୁ ଜଣାପଡ଼ିଛି ଯେ ସୋମବାର ଭୁବନେଶ୍ୱର ପଟିଆ ଅଞ୍ଚଳରୁ 4 ଜଣ ଯାତ୍ରୀ କାର୍ ଯୋଗେ ପୁରୀ ବୁଲିବାକୁ ଆସିଥିଲେ। ସେମାନେ ଫେରୁଥିବା ବେଳେ କାଠପୋଲ ପୂର୍ବରୁ ଗାଡ଼ି ହଠାତ୍ ଭାରସାମ୍ୟ ହରାଇଥିଲା। ଗାଡ଼ିଟି ଦ୍ରୁତ ବେଗରେ ଯାଉଥିବାରୁ ଚାଳକ ଏଲସନ୍ ନାୟକ ରୋକିପାରି ନଥିଲେ। କାର୍ଟି ରାସ୍ତା କଡ଼କୁ ଓଲଟି ପଡ଼ି ନାଳ ଭିତରକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ସେଠାରେ ପହଞ୍ଚି କାର୍ରେ ବସିଥିବା ଶେଖ୍ ହୁସେନ, ଶେଖ୍ ସାକିଲ, ଶେଖ୍ ସିକନ୍ଦର ଓ ସଲମନ ମାଲିନ୍ଦାକୁ କାର୍ର କାଚ ଭାଙ୍ଗି ବାହାରକୁ ବାହାର କରିଥିଲେ। କାର୍ ଚାଳକଙ୍କ ସମେତ ଅନ୍ୟମାନେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଦୁର୍ଘଟଣା ଘଟାଇଥିବା କାର୍ର କାଗଜପତ୍ର ଯାଞ୍ଚ କରିବା ସହ
ଆହତ ଯାତ୍ରୀମାନଙ୍କୁ ପଚରାଉଚରା କରି ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଛି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ। ବଲିଉଡ ଅଭିନେତା ଗୋବିନ୍ଦା ଆଜି ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ରତ୍ନସିଂହାସନ ଉପରେ ଚତୁର୍ଦ୍ଧ ମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହେବା ସହ ଛଳ ଛଳ ଆଖିରେ ଦୁଇ ହାତ ଟେକି ଜୟ ଜଗନ୍ନାଥ ଉଚ୍ଚାରଣ କରିଥିଲେ। ସେ ଜଗନ୍ନାଥଙ୍କ ପରମ ଭକ୍ତ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ମନ୍ଦିରରେ ମା' ବିମଳା, ମା' ଲକ୍ଷ୍ମୀ, ଶ୍ରୀ ଗଣେଶ ଓ ମା' ମଙ୍ଗଳାଙ୍କ ସମେତ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥିଲେ। କରୋନା କଟକଣା ଭିତରେ ଏହି ଦର୍ଶନ ଶୃଙ୍ଖଳିତ ହେଉଛି ବୋଲି ସେ ମତ ଦେଇଥିଲେ। ପୂର୍ବରୁ ମଧ୍ୟ ଦୁଇଥର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସେ କରିଥିଲେ। ତାଙ୍କ ସହ ଭିତରଛ ମଧୁସୂଦନ ମହାପାତ୍ର, ମହାବୀର ପ୍ରତିହାରୀ, ଶ୍ୟାମସୁନ୍ଦର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ କରିଥିବା ବେଳେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। मैं बहुत धन्यवाद देता हूँ, बहुत अच्छी से व्यवस्था किया हुआ है और किसी प्रकार की तकलीफ नहीं हुई, किसी प्रकार का कष्ट नहीं हुआ। अच्छे से पूजा प्रार्थना करके मैं यहाँ से निकल रहा हूँ और आज जो जो लोग ये आज का दिवस का पर्व मना रहे हैं वो लोगों से सभी से बहुत जन्माष्टमी की शुभकामनाएँ। दशम श्रेणी CBSE परीक्षा त्रुटि को ସ୍କୁଲ ସମ୍ମୁଖରେ ଧାରଣା ଦେଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁରୀ ଜିଲ୍ଲା ସଦର ଥାନା ବାଲିଘାଇଠାରେ ଥିବା ବେସରକାରୀ ସ୍କୁଲ ଚନ୍ଦ୍ରଶେଖର ଏକାଡେମୀ ସମ୍ମୁଖରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଟଙ୍କା ଲାଞ୍ଚ ନେଇ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଜୀବନ ଉପରେ ଖେଳିଛନ୍ତି ଖେଳ। ଯେଉଁ ପିଲା 95% ନମ୍ବର ରଖିବା କଥା ତାଙ୍କୁ 55% ନମ୍ବର ଦିଆଯାଇଛି। ଯେଉଁମାନେ ମୋଟା ଅଙ୍କର ଟଙ୍କା ଦେଇଛନ୍ତି ସେମାନଙ୍କ ପିଲାଙ୍କୁ ଅଧିକ ନମ୍ବର ଦିଆଯାଇଛି। ଯେଉଁମାନେ 95% ନମ୍ବର ରଖିଛନ୍ତି ସେମାନେ ଫେଲ୍ ହେବା କଥା, କିନ୍ତୁ ସେମାନେ 95% ନମ୍ବର ପାଇଲେ କିପରି ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। 100ରୁ ଉର୍ଦ୍ଧ୍ୱ ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 25ରୁ ଉର୍ଦ୍ଧ୍ୱ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଜୀବନକୁ ନେଇ ଅଧିକ ଟଙ୍କା ଲାଞ୍ଚ ପାଇଁ ଖେଳ ଖେଳିଛନ୍ତି ଅଧ୍ୟକ୍ଷ ବୋଲି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ସେପଟେ ଅଭିଭାବକମାନଙ୍କ କହିବା କଥା 20ଦିନରୁ ଉର୍ଦ୍ଧ୍ୱ ହେବ ଚନ୍ଦ୍ରଶେଖର ଏକାଡେମୀ ଶିକ୍ଷା କେନ୍ଦ୍ରରେ କର୍ତ୍ତୃପକ୍ଷଙ୍କୁ କହିବା ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନାହାନ୍ତି କି ଏଠାକୁ ଆସୁନାହାନ୍ତି। ଯଦି 3 ଦିନ ମଧ୍ୟରେ କୌଣସି ସମାଧାନ ନ କରନ୍ତି ତେବେ ସ୍କୁଲ ତାଲା ପକାଇବା ସହ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଅଭିଭାବକମାନେ ମତ ଦେଇଛନ୍ତି।